ଅସ୍ତିତ୍ୱ ହରାଉଛି ଗୋବରୀ ନଦୀ। ପ୍ଲାଷ୍ଟିକ ଓ ପଲିଥିନ ଘେରରେ ଜହର ପାଲଟିଛି ନଦୀ ଜଳ। ଉନ୍ନତିକରଣ ଯୋଜନା ହୋଇଛି ଦିଗହରା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ଗୋବରୀ ନଦୀ ଜଳ ଧାରଣ କ୍ଷମତା ହରାଇ ବସିଛି। ଉନ୍ନତିକରଣ ଯୋଜନା ଦିଗହରା ହେଉଥିବାରୁ ବିଷାକ୍ତ ପାଲଟିଛି ନଦୀର ଜଳ। ଏଠି ଜିଲ୍ଲାର 80,000ରୁ ଉର୍ଦ୍ଧ୍ୱ ଅଧିବାସୀ ଏହି ଗୋବରୀ ନଦୀର ପାଣିକୁ କ୍ଷେତରେ ବ୍ୟବହାର କରୁଥିବା ବେଳେ ପ୍ଲାଷ୍ଟିକ ଓ ପଲିଥିନ ଘେରରେ ଏବେ ନଦୀ ଜଳ, ଯାହାଫଳରେ କ୍ଷେତକୁ ଯାଉନାହିଁ ପାଣି ଏବଂ ପ୍ରଭାବିତ ହେଉଛି ହେକ୍ଟର ହେକ୍ଟର ଚାଷଜମି। ଏତିକିରେ ବି ସରିନଥିଲା ସମସ୍ୟା। କିଛି ବୁଲା ଗାଈ ଗୋରୁ ଓ କୁକୁର ଖାଦ୍ୟ ସାମଗ୍ରୀ ସହିତ ପ୍ଲାଷ୍ଟିକକୁ ଗିଳି ମୃତ୍ୟୁର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ପ୍ଲାଷ୍ଟିକ ମାଟିରେ ମିଶିପାରୁନଥିବାରୁ ବର୍ଷା ଜଳ ଭୂଗର୍ଭକୁ ଯାଇପାରୁନାହିଁ, ଫଳରେ ଭୂତଳ ଜଳସ୍ତର କମିବାରେ ଲାଗିଛି। ଯେଉଁ ଗୋବରିକି ଆମେମାନେ ଆମର ଲାଇଫ୍ ଲାଇନ୍ ବୋଲି କହୁଛୁ, ସେ ଲାଇଫ୍ ଲାଇନ୍ ଆଜି କେନ୍ଦ୍ରାପଡ଼ାର ଦୁଃଖ ପାଲଟି ସାରିଲାଣି, ଜୀବନଧାରା ଆଜି ଦୁଃଖର ପରିଚାଳିତ ହୋଇସାରିଲାଣି। ଆଉ ଏଥିରେ ଆମେ ତ ସମ୍ପୂର୍ଣ୍ଣ, ଆମେ ଯଦି କାହାକୁ ଦୋଷାରୋପ କରିବା, କାହାକୁ ଦାୟୀ କରିବା, ତାହେଲେ ଏଟା ହେଉଛି ବିଗତ 20-25 ବର୍ଷ ଧରି ରହିଥିବା ସରକାର, ଯେଉଁ ସରକାରକୁ ଆମେ ମୁଣ୍ଡେଇ ବସିଥିଲେ ସେ ସରକାର 25 ବର୍ଷ ଭିତରେ। କେନ୍ଦ୍ରାପଡ଼ା ସହର ଦେଇ ଗତି କରୁଥିବା ଗୋବରୀ ନଦୀ ଆଜି ଅବସ୍ଥା ବିପର୍ଯ୍ୟସ୍ତ। ପ୍ରଦୂଷଣ ମାତ୍ରା ଏତେ ଜୋର ବଢ଼ିଯାଇଛି ଯେ ଏ ନଈରେ ଶୌଚ ହେଲେ ଆପଣଙ୍କୁ ଚର୍ମରୋଗ ହୋଇପାରେ। ଏହାର ମୁଖ୍ୟ କାରଣ ହେଲା କେନ୍ଦ୍ରାପଡ଼ା ପୌରାଞ୍ଚଳର ଯେଉଁ ନର୍ଦ୍ଦମା ପାଣି, ସେ ଯାଇ ସେ ନଦୀ ଜଳରେ ମିଶୁଛି, ଯାହାଫଳରେ ସେ ପ୍ରଦୂଷଣ ମାତ୍ରା ଅଧିକ ହୋଇଯାଉଛି। ଏହି ବାବଦରେ NGT ମଧ୍ୟ ଛାଟ ଦେଇଥିଲା କେନ୍ଦ୍ରାପଡ଼ା ପୌର ସଂସ୍ଥାକୁ 2020-22 ମଧ୍ୟରେ 24 ଲକ୍ଷ ଟଙ୍କା NGT କରିଥିଲା ତାକୁ ପୈଠ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ହୋଇପାରିଲା ନାହିଁ। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ତଥା ବର୍ଜ୍ୟବସ୍ତୁ ପରିଚାଳନା ଆଇନକୁ ଗୁରୁତ୍ୱ ଦେବାକୁ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେବା ସହିତ ବ୍ୟତିକ୍ରମରେ କେନ୍ଦ୍ରାପଡ଼ା ପୌର ପ୍ରଶାସନକୁ 24 ଲକ୍ଷ ଟଙ୍କା ଜରିମାନା ଦେବାକୁ ନୋଟିସ୍ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋବରୀ ଏକ ପବିତ୍ର ନଦୀ, ଏଥିରେ ଲକ୍ଷ ଲକ୍ଷ ଲୋକ ନିର୍ବାହ କରୁଥିଲେ, ଗାଧୋଉଥିଲେ, ଆମେ ପିଲାବେଳେ ଏଥିରେ ବି ଗାଧୋଇଛୁ। ଏ ପବିତ୍ର ନଦୀରୁ ପାଣି ନେଇ ଲୋକ ରୋଷେଇ ବି କରନ୍ତି, କିନ୍ତୁ ଏ କିଛି ବର୍ଷ ହେବ ତା'ର ପ୍ରଦୂଷଣଟା ଏତେ ମାତ୍ରାରେ ବଢ଼ିଯାଇଛି, ତାକୁ ଦେଖିବାକୁ ଘୃଣା ଲାଗୁଛି। ଆଉ ଆମକୁ ବି ଏ କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି ହୋଇଥିଲେ ମଧ୍ୟ ଏଠି ବାରମ୍ବାର କମ୍ପ୍ଲେନ୍ ଦିଆହେଇଛି, ସମସ୍ତେ ବି ଦେଖୁଛନ୍ତି, କିନ୍ତୁ ଗୋବରୀ ଅବସ୍ଥା ଆଉ ସୁଧୁରିବାର ନାଁ ଧରୁନି। ଧୀରେ ଧୀରେ ତା ପ୍ରଦୂଷଣ ଯୁକ୍ତ ହୋଇକରି ମାନେ ଅସୁନ୍ଦର, ଅତି ଅସୁନ୍ଦର ଦେଖାଯାଉଛି। ଗୋବରୀ ଦଳ ସଫାଇ ପାଇଁ ଆପଣ ଯେହେତୁ ଜାଣୁଛନ୍ତି କି ଏଭ୍ରି ଇୟର୍ ଆମର ଗୋବରୀ ସଫାଇ ହୁଏ, ଆମେ କିଛି ଦିନ ତଳେ କିଛି ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଉଥିଲୁ, ଯେହେତୁ ଗୋବରୀ କେନ୍ଦ୍ରାପଡ଼ା ପୁରା ହାର୍ଟ ଅଫ୍ ଦ ଟାଉନ୍ ଯାଉଛି, ତାଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ସବୁ ସମୟରେ ଦରକାର ଅଛି। ଆମେ ଏବେ ଚେଷ୍ଟା କରୁଛୁ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସବୁ ଲୋକମାନଙ୍କୁ ନେଇକି, ମାନେ ଆମର ସିଭିଲ ସୋସାଇଟି ହୁଅନ୍ତୁ, ଆମର ପିଲାମାନେ ହୁଅନ୍ତୁ କି ଆମର ମିଡ଼ିଆ ଭାଇ ବନ୍ଧୁମାନେ ହୁଅନ୍ତୁ, ତାଙ୍କୁ ନେଇକି ଗୋଟେ ପବ୍ଲିକ୍ ଆୱେର୍ନେସ୍ ଅର୍ ପବ୍ଲିକ୍ ଇଭେଣ୍ଟ ତାକୁ କରାଯିବ, ଯେମିତି ଗୋବରୀ ଇଜ୍ ନଟ୍ ଜଷ୍ଟ ରେସ୍ପନ୍ସିବିଲିଟି ଅଫ୍ ଦ ମାନେ ଡିପାର୍ଟମେଣ୍ଟ ନାହିଁ, ତ ସବୁ କେନ୍ଦ୍ରାପଡ଼ାବାସୀମାନଙ୍କର ସେଇଟା ରେସ୍ପନ୍ସିବିଲିଟି ଅର୍ ସେଟାକୁ ଗୋଟେ ଶୀଘ୍ର ହିଁ ଗୋଟେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଅର୍ କେନ୍ଦ୍ରାପଡ଼ା ଲେଭେଲରେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିବୁ, ସେଇଠି ଲୋକମାନଙ୍କୁ ବି ଇନଭଲ୍ଭ କରାଯିବ, ସୋ ଦ୍ୟାଟ୍ ସମସ୍ତଙ୍କ ଭିତରେ ଆୱେର୍ନେସ୍ ଆସିବ। ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ସହରରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଆଇନକୁ ଗୁରୁତ୍ୱ ଦେଲେ ଗୋବରୀକୁ ବଞ୍ଚାଇ ପାରିବା ବୋଲି ସହରବାସୀ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।